ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମର ପାହାଡ଼, କୁମାରଶୁଣି ପାହାଡ଼ ଉପରେ ଅଛନ୍ତି, ଦେଖିପାରୁଥିବେ। ଆଉ ଦେଖ, ଏଇଟା ଏଇ ଆମର ଭାଲିଆ ଟୋଟା, ପୁରା ପୁରା ଭାଲିଆ ଟୋଟା, କାଜୁ କାଜୁ ଗଛ ଦେଖନ୍ତୁ। ପଚାରିବା ଗୋପବନ୍ଧୁ ଭାଇକୁ। ଏଇ ଜାଗା ଆମର ଭଲ ଲାଗୁଛି। ମା କୁମାରଶୁଣି ଆମ ଉପରେ ରହୁଛନ୍ତି, ସେ ଉପରେ ବି ବହୁତ ଭଲ ଲାଗୁଛି। ହେଲେ ବି ଆମେ ମାଆକୁ ଦର୍ଶନ କରିବା ପାଇଁ ଯାଉଛୁ, ହେଲେ ବଣ ଜଙ୍ଗଲ ଭିତରେ ଗଳି ଗଳି ଯାଉ। ପାହାଡ଼ ଉପରୁ ଯାଇଥିଲେ, ମାଆକୁ ଦର୍ଶନ କରିଥିଲେ, କେମିତି କ'ଣ ଲାଗୁଛି? ସବୁ ସୁବିଧା, ସବୁ ସୁଯୋଗ ଅଛି, ହେଲେ ମହାପୁରୁ ଦର୍ଶନ କରିବ ଯାହା ବି ହେଲେ ରୋଷେଇ ବାସ କରିକି ଖାଇ ସବୁ ସୁବିଧା ଅଛି। ମହାପୁରୁ ଯୋଗୁଁ ଶୀତ, ଖରା, ବର୍ଷା ସବୁବେଳେ ଏନି ଟାଇମ୍ ପାଣି ରହୁଛି। ହେଲେ ମହାପୁରୁ ଦର୍ଶନ କରିବ, ଗାଁକୁ ଆସିବ, ଆସିବ ହେଲେ ପୁଣି ଯିବାକୁ ମାଆକୁ ଦର୍ଶନ କରିବାକୁ ଇଚ୍ଛା ହେବ। କ'ଣ କୋଉପଟେ ଆସିବେ, ସାଙ୍ଗମାନଙ୍କୁ ଟିକେ କୁହନ୍ତୁ। ମହାପୁରୁ ଯଦି ଦର୍ଶନ କରିବାକୁ ଯାଉଛ, ଗଜିନ୍ଦ୍ରା, ଜିଲିବା, ଗୋଠଳି, ମଙ୍ଗଳପୁର ଏପଟେ ଏଇ ବହୁତ ପାହାଡ଼, ବଡ଼ ଜଙ୍ଗଲ, ବଡ଼ ପାହାଡ଼ ହେଇକି ଯିବାକୁ ପଡ଼ୁଛି ମାଆକୁ ଦର୍ଶନ କରିବା ପାଇଁ। ପାହାଡ଼ ଚଢ଼ିବାର ଦୃଶ୍ୟ ଦେଖାହେବ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲ ଯଦି ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ କର।